ଓଉ ଖଟା। ସାଧାରଣତଃ ଓଡ଼ିଆ ଘରେ ଥାଳି ସାଇଡ଼ରେ ଓଉ ଖଟାଟା ବନା ହେଇଥିଲେ ତାକୁ 2ରୁ 5 ଦିନ ଯାଏ ରଖିକି ସମସ୍ତେ ଖାଆନ୍ତି। ଓଉକୁ ପତଳା ପତଳା ପ୍ରଥମେ ଛୋଟ ଛୋଟ କରି କାଟି ନେବା। ସୋରିଷ ତେଲରେ ଲୁଣ, ହଳଦୀ, ଓଉ ଦେଇ 2ରୁ 4 ମିନିଟ୍ ଟିକେ ଭାଜି ନେବା, ଓଉର ଲାଳ ଅଂଶ ଟିକେ ମରିଗଲା ପର୍ଯ୍ୟନ୍ତ। ତାପରେ ସେଥିରେ ଟିକେ ବେସର ବଟା ଦେଇଦେବା ଆଉ ପାଣି ଦେଇ ତାକୁ ସିଝେଇବା ପାଇଁ ଛାଡ଼ିଦେବା। ଏଇଠି ମୋର ଓଉ ପୁରା ନରମ ହେଇ ସିଝି ଯାଇଛି। ତାପରେ ସୋରିଷ ତେଲ, ଶୁଖିଲା ଲଙ୍କା ଫୁଟଣ, ଅଦା କଞ୍ଚା ଲଙ୍କାର ଛେଚା ଆଉ ଭୃସଙ୍ଗ ପତ୍ର ଦେଇ ଭଲ ଭାବରେ ଛୁଙ୍କଟା ହେଇସାରିଲା ପରେ ସିଝା ଓଉକୁ ସେଇ ଛୁଙ୍କରେ ଦେଇଦେବା। ତାପରେ ସ୍ୱାଦ ମୁତାବକ ଗୁଡ଼ ଦେଇ ଆଉ 10 ମିନିଟ୍ ଫୁଟେଇ ନେଇ ଭଜା ଜିରା ଲଙ୍କା ଗୁଣ୍ଡ ଦେଇ ଆମର ଓଉ ଖଟା ରେଡ଼ି ହେଇଗଲା। ବଢ଼ିଆ ଟେଷ୍ଟି ଲାଗିବ। ଗୋଟେ ଥର ଏମିତି ବନେଇକି ଦେଖନ୍ତୁ।